ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା 50ଟି ଇଂରାଜୀ ଶବ୍ଦ ବିଷୟରେ ଆଲୋଚନା କରିବା। ମୋଟିଭେସନ୍ MOTIVATION ମୋଟିଭେସନ୍ ମାନେ ପ୍ରେରଣା। ସ୍ପିଚ୍ ସ୍ପିଚ୍ ମାନେ ଭାଷଣ। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ। ଫେଲ୍ ମାନେ ବିଫଳ। ସୁଇସାଇଡ୍ ସୁଇସାଇଡ୍ ମାନେ ଆତ୍ମହତ୍ୟା। ଏବାଉଟ୍ ଏବାଉଟ୍ ମାନେ ବିଷୟରେ। ଜେଣ୍ଟେଲ୍ ଜେଣ୍ଟେଲ୍ ମାନେ ଭଦ୍ର। ନୋ ମାନେ ଜାଣିବା। ହର୍ଟ ହର୍ଟ ମାନେ ଆଘାତ। ଫିଲ୍ ମାନେ ଅନୁଭବ କରିବା। ୱାର୍ଲ୍ଡ ମାନେ ପୃଥିବୀ। କ୍ଲୋଜ୍ କ୍ଲୋଜ୍ ମାନେ ବନ୍ଦ କରିବା। ଡୋର୍ ଡୋର୍ ମାନେ କବାଟ। ଡିସାଇଡ୍ ମାନେ ନିଷ୍ପତ୍ତି। ଫ୍ୟୁଚର୍ ଫ୍ୟୁଚର୍ ମାନେ ଭବିଷ୍ୟତ। ହିଅର୍ ମାନେ ଏଠାରେ। ନେଭର୍ ନେଭର୍ ମାନେ କେବେ ନୁହେଁ। ଲାଇଫ୍ ମାନେ ଜୀବନ। ଷ୍ଟର୍ମ ଷ୍ଟର୍ମ ମାନେ ଝଡ଼। ମିନ୍ ମାନେ ଅର୍ଥ। ଏଗେନ୍ ଏଗେନ୍ ମାନେ ପୁଣି ଥରେ। ବିଫୋର୍ ମାନେ ପୂର୍ବରୁ। ସ୍କୁଲ୍ ମାନେ ବିଦ୍ୟାଳୟ। ଡ୍ରିମ୍ ମାନେ ସ୍ୱପ୍ନ। କରେଜ୍ କରେଜ୍ ମାନେ ସାହସ। ଟୁଡେ ମାନେ ଆଜି। ପ୍ରମିଜ୍ ପ୍ରମିଜ୍ ମାନେ ପ୍ରତିଜ୍ଞା। ଏଣ୍ଡ ମାନେ ଶେଷ। ପ୍ରୁଫ୍ ପ୍ରୁଫ୍ ମାନେ ପ୍ରମାଣ। ଷ୍ଟିଲ୍ ମାନେ ଚୋରି କରିବା। ଇମାଜିନ୍ ଇମାଜିନ୍ ମାନେ କଳ୍ପନା କରିବା। ରିଅଲାଇଜ୍ ମାନେ ହୃଦୟଙ୍ଗମ କରିବା। ୱର୍ଥ ମାନେ ମୂଲ୍ୟ। ୱାଇପ୍ ମାନେ ପୋଛିବା। ଟିଅର୍ ମାନେ ଲୁହ। ଲୁକ୍ ମାନେ ଚାହିଁବା। ଷ୍ଟୋରି ଷ୍ଟୋରି ମାନେ ଗପ। ଏଲୋନ୍ ମାନେ ଏକୁଟିଆ। ୱେଟ୍ ମାନେ ଅପେକ୍ଷା। ପ୍ରିପେୟାର ମାନେ ପ୍ରସ୍ତୁତ। କିପ୍ ମାନେ ରଖିବା। ପିପୁଲ୍ ଅର୍ଥ ଲୋକମାନେ। ଲାଫ୍ ମାନେ ହସିବା। ୱାରିୟର ମାନେ ଯୋଦ୍ଧା। ଫେସ୍ ମାନେ ସମ୍ମୁଖୀନ। ରିଅଲ୍ ମାନେ ବାସ୍ତବ। ଇନସାଇଡ୍ ମାନେ ଭିତରେ।
डिफिट DEFEAT डिफिट डिफिट माने पराजय एव्री EVERY एव्री एव्री माने प्रत्येक नियर NEAR नियर नियर माने पाख आफ्टर AFTER आफ्टर आफ्टर माने परे ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।